ଦେଖନ୍ତୁ, ଯେଉଁ କଥା ଗତକାଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ତାହା ପ୍ରକୃତ ଭାବରେ ଏକଦମ ସତ୍ୟ କହିଛନ୍ତି। ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ଓଡ଼ିଶାରେ ଗତ ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଯେଉଁଭଳି ବର୍ବରୋଚିତ କାଣ୍ଡ, ଆଜିର ଘଟଣା ଆପଣ ଦେଖନ୍ତୁ ଯେଉଁଭଳି ଭାବରେ, ଆପଣ ଦେଖନ୍ତୁ କାଲି ଜଳେଶ୍ୱରରେ ବିଜେଡ଼ିର ଲୋକମାନେ ବିଜେପିର ଜଣେ କାର୍ଯ୍ୟକର୍ତ୍ତାକୁ ବାଡ଼େଇକରି ତା ମୁଣ୍ଡ ଫୁଣ୍ଡ ଫଟେଇକରି ତାକୁ ହସ୍ପିଟାଲାଇଜ୍ କରିଛନ୍ତି। ଆପଣଙ୍କର ଧାମନଗରରେ ଆପଣ ଷ୍ଟାବିଂ କରିଛନ୍ତି ଜଣକୁ ବିଜେପିର କାର୍ଯ୍ୟକର୍ତ୍ତାକୁ, ବର୍ତ୍ତମାନ ସେ ଆସିକରି ହସ୍ପିଟାଲାଇଜ୍ ହେଇଛି। ଆଜି ସେଠି ଆପଣ 6-7 ଜାଗାରେ ବୁଥ୍ ବାଡ଼େଇକରି ଭାଙ୍ଗି ଦେଇଛନ୍ତି, ଇଭିଏମ୍ ଭାଙ୍ଗିଛନ୍ତି। ଆଜି ଆପଣ ବାରିପଦାରେ ଇଭିଏମ୍ ଉଠେଇକି ନେଇଯାଇଛନ୍ତି। ଭୁବନେଶ୍ୱର ଘଟଣା ଆପଣ ଦେଖିଲେ, ଆପଣ ଆଜି ପାତ୍ରପୁର ଦେଖନ୍ତୁ ଚିକିଟି ସେପଟ ଏରିଆରେ ନିର୍ବାଚନ ମଣ୍ଡଳୀରେ, ସେଠି ଆପଣ ବିଜେପିର ଯିଏ ଏମ୍ଏଲ୍ଏ ପ୍ରାର୍ଥୀ ତାଙ୍କୁ ଆପଣ ବାଡ଼େଇଛନ୍ତି, 6-7 ୱାର୍ଡରେ ଇଭିଏମ୍ ଭଙ୍ଗାଭଙ୍ଗି କରିଛନ୍ତି। ମାନେ ମୋ ପାଖକୁ ଯେତିକି ବର୍ତ୍ତମାନ ସୁଦ୍ଧା ଖବର ଆସୁଛି, ଏବଂ ଯେଉଁଟା ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ନିଜ ଏରିଆ ସେଠିକାର ଯେଉଁ ଅବସ୍ଥା ଆପଣ ଦେଖନ୍ତୁ, ଗଣହତ୍ୟା, 4 ଜଣଙ୍କୁ ପୁରାପୁରି ଗଣହତ୍ୟା କରିଦିଆଗଲା। ଏବଂ ମୁଁ ଖାଲି ଆଜିର ଗତକାଲି ଆଜି 2 ଦିନର ଘଟଣା ଆପଣଙ୍କୁ କହୁଛି, ଇଏ କ'ଣ ସୂଚାଉଛି? ଏଥିରେ ଆଇନ ଶୃଙ୍ଖଳା ନାହିଁ, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ନାହିଁ। ଓଡ଼ିଶାରେ ଯେଉଁ ଡିଜି ଅଛନ୍ତି, ଇଏ ଡିଜି ହେଉଛନ୍ତି ଓଡ଼ିଶା ସରକାରଙ୍କର ପୋଷା ଶୁଆ। ଓଡ଼ିଶା ସରକାର ଯାହା କହିବେ ଡିଜି ସେୟା କରିବେ, ଡିଜିଙ୍କର ନିଜସ୍ୱ କଥା କିଛି ନାହିଁ। ଆପଣ ଦେଖନ୍ତୁ ପୁରୁଣା କଥାକୁ ଆମେ ଯଦି ଯିବା, ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁ ପ୍ରକାର ହିଂସାକାଣ୍ଡ ଘଟିଲା ତା ଉପରେ ଆକ୍ସନ୍ କ'ଣ ହେଲା, କେଉଁଠି ଆକ୍ସନ୍ ହେଇଛି? ଆପଣ ଦେଖନ୍ତୁ ଭଦ୍ରକ କଥା ଆପଣ କୁହନ୍ତୁ, ଆପଣ ଚାଲନ୍ତୁ ଯାଜପୁର କଥା ଆପଣ କହିବେ, ସାମ୍ବାଦିକମାନେ ଆପ୍ରାଣ ହେଇଥିଲା। ମୁଁ ଆପଣଙ୍କୁ କ'ଣ କହିଥିଲି ଯେ ଇଏ କିଛି ଦିନ ପରେ ଦେଖିବେ ସବୁ ଖସିଯିବେ, ସବୁ ଖସିଗଲେ ବର୍ତ୍ତମାନ କେହି ନାହାନ୍ତି ଜେଲ୍ରେ। ତେଣୁ ପୁରାପୁରି ଭାବରେ ଏଠି ବିଜୁ ଜନତା ଦଳ କୃତ ଗୁଣ୍ଡାଗର୍ଦ୍ଦି ଚାଲିଛି ପୁରାପୁରି ଭାବରେ। ବୁଥ୍ ରିଗିଂ, ବୁଥ୍ କ୍ୟାପଚରିଂ, ଯିଏ ଆମ ବିରୁଦ୍ଧରେ କହିବ ତାକୁ ବାଡ଼େଇବା, ଆଉ ତାକୁ ପରୋକ୍ଷ ସମର୍ଥନ ବବି ବାବୁ ବର୍ତ୍ତମାନ ଦେଉଛନ୍ତି। ଯେ ଧର୍ମେନ୍ଦ୍ର ଭାଇ ଯେଉଁ କଥା କହିଲେ ତାକୁ ଯେଉଁ ପ୍ରକାର ଭାବରେ କଟାକ୍ଷ କରିକିରି ବବି ବାବୁ କହୁଛନ୍ତି, କାହିଁକି କହୁଛନ୍ତି ନା ଦେଖନ୍ତୁ, ଯଦି ପଞ୍ଚାୟତ ନିର୍ବାଚନରେ ସବୁଠୁ ଅଧିକା ଝଗଡ଼ା କେଉଁଠି ହେଇଥିଲା, ଗୋଟେ ବବି ବାବୁଙ୍କ ଏରିଆରେ ହେଇଥିଲା, ଆଉ ଗୋଟେ ଆପଣଙ୍କର ତାଙ୍କର ଯିଏ ଯୁବ ଜନତା ଦଳର ସଭାପତି ଅଛନ୍ତି ତାଙ୍କ ଏରିଆରେ ହେଇଥିଲା ଆପଣଙ୍କର ଭଦ୍ରକରେ। ଇଏ 2ଟା ଏରିଆରେ ସବୁଠୁ ଅଧିକା ଗଣ୍ଡଗୋଳ ହେଇଥିଲା। ଅର୍ଥାତ୍ ଏମାନେ ବର୍ତ୍ତମାନ ଯେଉଁମାନେ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ କହୁଛନ୍ତି, ବୁଲାଉଛନ୍ତି ନିଜକୁ, ସେମାନେ ପୁରାପୁରି ବିଜୁ ଜନତା ଦଳକୁ ଟ୍ରେନିଂ ଦେଉଛନ୍ତି ଯେ ପଶ୍ଚିମବଙ୍ଗରେ ଯେଉଁଭଳି ହେଉଛି ତମେ ସେଇଭଳି ଭାବେ ଆମେ ତମ ସାଙ୍ଗରେ ଅଛୁ। ଗୋଟେ ବିଧାୟକ ଯେଉଁ କଥା ଏଠି ରାଜାରାମ ଭାଇ କହୁଥିଲେ, ଜଣେ ବିଧାୟକ ଜାଲି ନମ୍ବର ପ୍ଲେଟ୍ ଲଗାଇ ଗାଡ଼ି ଚଲାଉଛନ୍ତି, ଆକ୍ସିଡେଣ୍ଟ ହେଲାବେଳେ ଆପଣ ସମସ୍ତେ ଦେଖୁଛନ୍ତି ଗୋଟେ ନମ୍ବର ପ୍ଲେଟ୍, ପୋଲିସ ବଦଳି ଦେଉଛି ଆଉ ଗୋଟେ ନମ୍ବର ପ୍ଲେଟ୍। ତେଣୁ ଏଠି କ'ଣ ଚାଲିଛି? ଏଠି ପୁରାପୁରି ଭାବରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଏଠି ପଶ୍ଚିମବଙ୍ଗରେ ଯେଉଁଭଳି ରାଜନୀତି ଚାଲୁଛି ସେଇଭଳିଆ ରାଜନୀତି ଆରମ୍ଭ ହୋଇଛି।